জয় জগন্নাথ। মু জ্যোতির্বিদ ডক্টর ভবানী শঙ্কর মহাপাত্র আপন মানুষ আজির রাশিফল কার্যক্রমক স্বাগত জনাওছি। আসন্তু জানিবা আজির দিন সম্পর্কে। আজি হচ্ছে 14 নভেম্বর, নভেম্বর মাসর 14 তারিখ গুরুবার 2024 মশিয়া। ওড়িয়ারে কার্তিক মাস শুক্ল পক্ষ সৌরমানরে তুলা 29 দিন। দর্শক বন্ধু, আজি হচ্ছে শ্রীমন্দিরে শ্রীজীউ মানঙ্কর জগন্নাথ আদি চতুর্ধামূর্তিঙ্কর ডাড়িকিয়া বা ত্রিবিক্রম বেশ। আজি শিব উত্থাপন, আজি মধ্য বড় ওষা বৈকুণ্ঠ চতুর্দশী। আজি আজি শ্রীক্ষেত্রে বিশেষ নীতিকান্তির ব্যবস্থা রয়েছে। দর্শক বন্ধু, আজি শিশু মানকর দিবস, আজি শিশু দিবস। দর্শক বন্ধু, আসন্তু জানিবা পূর্ণ পঞ্চাঙ্গ সম্পর্কে। আজি ত্রয়োদশী তিথি সূর্যোদয় পর ঠারু সকাল 9:30 পর্যন্ত ভোগ হবে। সকাল 9:30 পরে চতুর্দশী তিথি আরম্ভ হবে। আজি অশ্বিনী নক্ষত্র এবং মেষ চন্দ্র, মেষ রাশির চন্দ্রমা দিবস রাত্র 60 দণ্ড সম্পূর্ণ ভোগ হবে। আসন্তু জানিবা আজি দিনর ঘাত বার এবং ঘাত চন্দ্র সম্পর্কে। আজি মেষ রাশির ব্যক্তিঙ্কর ঘাত চন্দ্র, তুলা এবং কুম্ভ রাশির ব্যক্তিঙ্কর আজি হচ্ছে ঘাত বার। তেণু মেষ রাশির ব্যক্তিবিশেষ ঘাত চন্দ্র হেতুক, তুলা কুম্ভ রাশির ব্যক্তিবিশেষ ঘাত বার হেতুক বিশেষ সতর্কতা অবলম্বন করা আবশ্যক, জগি রাখি চলিবা আবশ্যক। দর্শক বন্ধু, আসন্তু জানিবা আজি দিনর নিষিদ্ধ খাদ্য সম্পর্কে। আজি সূর্যোদয় পর ঠারু সকাল 9:30 মধ্যে বা পূর্বাহ্ন 9:30 মধ্যে আপন বার্তাকে অর্থাৎ বাইগণকে খাদ্য হিসাবে গ্রহণ করন্তু নাহি। সকাল 9:30 পরে বাইগণ খাইলে কোনসি অসুবিধা নাহি। সকাল 9:30 পরে যেহেতু চতুর্দশী তিথি আরম্ভ হেউচন্তি, তেণু সকাল 9:30 পর ঠারু আপন মানে ব্রিহি অর্থাৎ বিরি, বিরিরে প্রস্তুত হইতিবা বিরি বড়ি, বিরিরে প্রস্তুত হইতিবা বিরি পিঠাকু খাদ্য হিসাবে গ্রহণ করন্তু নাহি। এবে আসন্তু জানিবা জন্মজাতকরে গ্রহ স্থিতি অনুযায়ী বা জন্মজাতকর আপনকর জন্ম লগ্ন এবং রাশি অনুযায়ী কোন পাই বিবাহ পূর্বরু জাতক মেলক করিবার আবশ্যকতা রহিছে। জাতক মেলকর গুরুত্ব কোন, কাহিকি আমি জাতক মেলক করি বা জাতককু ম্যাচ মেকিং করি কাহিকি বিবাহ পাই আগ্রহ করিবা। দেখন্তু বিবাহ, বিবাহর যদি আমি আক্ষরিক অর্থ দেখিবা, বি অর্থ বিশেষণ, বিশেষ রূপে অতিবাহ সমেব বিবাহ। অর্থাৎ গোটে যেতবে ব্যক্তিবিশেষ গোটে পুয়ো বা ঝিও ভাই ভৌণীর সম্পর্কের বন্ধা, পুয়ো ঝিও পিতা মাতাঙ্ক সহিত তার সম্পর্কের বন্ধা, ঘরে আপনকর বড় ভাই অছন্তি, ভৌণী অছন্তি, পিতা অছন্তি, মাতা অছন্তি, দাদা অছন্তি, খুড়ি অছন্তি, সমস্তঙ্ক সহিত পুতুরা ঝিয়ারি সমস্তঙ্ক সহিত গোটে সম্পর্কের আপন বন্ধা পারিবারিক সম্পর্কের। কিন্তু বিবাহ হচ্ছে এক পবিত্র সম্পর্ক, সে সম্পর্কের আপনকর বি অর্থ বিশেষণ লাগিলা, বিশেষ রূপে অতিবাহ অর্থাৎ বিবাহ, যাহা সহিত আপন যা যে যাহাকু বিবাহ করিবে, যাহা সহিত বিবাহ বন্ধনে আবদ্ধ হবে, তা সহিত শারীরিক ভাবরে, মানসিক ভাবরে, ফিজিক্যালি মেন্টালি আপনকর সেতিক বন্ডিং রহিবা দরকার, সেতিক আপনক ভিতরে ভাল পাইবা রহিবা দরকার। আজির যুগরে দেখা যাচ্ছে বিবাহর অল্প দিন পরে দাম্পত্য জীবনে ছোট ছোট কথাকে নিয়ে স্বামী স্ত্রীঙ্ক মধ্যে ঝগড়া হচ্ছে, কলহ হচ্ছে, অশান্তি হচ্ছে, পরিবার মধ্যে ভাল পাইবা বিশেষ করে স্বামী স্ত্রীঙ্ক মধ্যে ভাল পাইবা রহুনা। আপন পূর্ব সময়ে দেখবে 20 বর্ষ তলে বা 50 বর্ষ তলে ঘরে যদি আপনার পিতা মাঙ্কু আপনার মাতাঙ্কু কিছু কথা নিয়ে আকট কলে কি রাগিগলে আপনার মা টিকে আডজেস্ট করে যাচ্ছে। আজির সময়ের স্বামী স্ত্রীঙ্ক ভিতরে সে আডজেস্টমেন্টটা বহুত কম হয়ে যাচ্ছে, কারণ যে সেমানক ভিতরে যে অতুট ভাল পাইবা লা পিতা মাতাঙ্ক ভিতরে বা আপনার সম্পর্ক ভিতরে মামু মাইঙ্ক ভিতরে দাদা খুড়িঙ্ক ভিতরে বর্তমান দেখা যাচ্ছে আজির সমাজে নববিবাহিত দম্পতি মানক ভিতরে সেই জিনিস রহুনা। গীতার গোটে কথা কুয়া যাই, ত্যাগ হি পুরুষ শ্রেষ্ঠম, যে ত্যাগী সে হচ্ছে শ্রেষ্ঠ পুরুষ। যে জিনিসটি আপনার দেখিথিবে পিলাদিন লক্ষ্য করে আসবে, আপনার বাপা গোটে বিষয় ভালো লাগলে না, সন্তু বাপা মিঠা ভালো লাগে না, তাহলে মা মিঠা, মা কু মিঠা ভালো লাগে কিন্তু বাপা মিঠা ভালো লাগে না। এভাবে স্থিতি আপনার দেখিথিবে মা কোণ করতে বাপা যেহেতু মিঠা পছন্দ নুহ, বাপা পছন্দ লাগা খারা জিনিস লুণি জিনিস টিকি তৈরি করে খাইয়া দিকে, নিজকে মিঠা ভালো লাগুলে ক্ষীর ভালো লাগুলে সে কম্প্রোমাইজ করে দিকে, তাহাই ত্যাগ, ত্যাগ হি পুরুষ শ্রেষ্ঠম। কেবল মু কহিবিন যে গোটে স্ত্রী কম্প্রোমাইজ করিব, স্বামী মধ্য অনেক সময় স্ত্রীঙ্ক সেতি কম্প্রোমাইজ করুলে,
ସେଠି ଦେଖିବେ ସବୁଦିନେ ବାପାଙ୍କ ରହିବ, ବେଳେବେଳେ ମାଆଙ୍କ କଥା ବି ରହେ, ବେଳେବେଳେ ମାଆଙ୍କ ପାଇଁ ବାପା କିଛି ଗୋଟେ ଉପହାର ଦିଅନ୍ତି ବା ତା ମନ କିଣନ୍ତି। ତ ସେଇ ଯେଉଁ ବଣ୍ଡିଂ, ସେଇ ଯେଉଁ ଭଲ ପାଇବା, ସେଇଟା ନିର୍ଣ୍ଣୟ କରେ ଜାତକ ମେଳକ ଉପରେ ଏବଂ ଜାତକ ଉପରେ ମଧ୍ୟ। ଯେଭଳି ଭାବରେ ଆଉ ଏକ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି, ଆପଣ ଗୋଟେ ଟ୍ରେନ୍ର ବଗିରେ ଯାତ୍ରା କରୁଛନ୍ତି, ଧରନ୍ତୁ ଦୂରଯାତ୍ରା କରୁଛନ୍ତି, ଆପଣ କଟକରୁ ଭୁବନେଶ୍ୱରରୁ ବା ଆପଣଙ୍କ ନିଜ ଅଞ୍ଚଳରୁ ଆପଣ ଯାତ୍ରା କଲେ ଦିଲ୍ଲୀ। ଦିଲ୍ଲୀ ଯିବା ସମୟରେ ଆପଣ ଲକ୍ଷ୍ୟ କଲେ ଆପଣଙ୍କର ଆଗ ପଛ ବା ଡାହାଣରେ ଆପଣଙ୍କର ପାଞ୍ଚଟି ଫ୍ୟାମିଲି ପରିବାର ଆପଣଙ୍କ ପାଖରେ ବସିଛନ୍ତି। ସେଠି ଆପଣଙ୍କର ଓଡ଼ିଆ ଲୋକ ଅଛନ୍ତି, ତିନି ଚାରିଟି ପରିବାର ଅଛନ୍ତି, ହିନ୍ଦୀ ଭାଇ ଭଉଣୀ ପରିବାର ଅଛନ୍ତି, ଅନ୍ୟ ଭାଷାର ପରିବାର ଅଛନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ଦୁଇଟି ବ୍ୟକ୍ତି ବି ସମସ୍ତଙ୍କ ସହିତ ଆପଣଙ୍କର ଡିସ୍କସନ୍ ହେଲା, ଯେହେତୁ ଲଙ୍ଗ ଜର୍ଣ୍ଣି, ଜଣେ ଆପଣଙ୍କର ଓଡ଼ିଆ ଲୋକ ନ ହୋଇକି ବି ଧରନ୍ତୁ ଜଣେ ନନ୍ ଓଡ଼ିଆ ବେଙ୍ଗଲ ଲୋକ ବା ଜଣେ ସାଉଥ୍ ଇଣ୍ଡିଆନ୍ ଲୋକ ଯାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ସମୟରେ ଆପଣଙ୍କର ଏତେ ବଣ୍ଡିଂ ହୋଇଗଲା, ଆପଣ ତାଙ୍କୁ କ'ଣ କରନ୍ତି କ'ଣ ନାହିଁ, ଆପଣ କ'ଣ କରନ୍ତି କ'ଣ ନାହିଁ ସେ ପୁରା ବିସ୍ତୃତ ଭାବରେ ଆଲୋଚନା କଲେ, ଏବଂ ଆପଣ ଲାଷ୍ଟକୁ ତାଙ୍କ ଘରର ଆଡ୍ରେସ୍, ଆପଣଙ୍କ ଘରର ଆଡ୍ରେସ୍ ତାଙ୍କୁ ଦେଲେ ଯେ ଆପଣ କେବେ ମୋ ଅଞ୍ଚଳକୁ ଆସିଲେ, ଧରନ୍ତୁ ଭୁବନେଶ୍ୱର ଆସିଲେ କି କଟକ ଆସିଲେ କି ଆପଣ ବଲାଙ୍ଗୀର ଆସିଲେ, ଟିକିଏ ଦୟାକରିକି ଗଞ୍ଜାମ ଆସିଲେ ଆସିବେ ମୋ ପାଖକୁ, ଆପଣ ତାଙ୍କୁ ଆଡ୍ରେସ୍ ଦେଇଦେଲେ, ଫୋନ୍ ନମ୍ବର ଦେଇଦେଲେ ଏବଂ ତାଙ୍କୁ ଆତିଥ୍ୟତା ଇଏ ପାଇଁ ତାଙ୍କୁ ଗୋଟେ ଚାହିଁଲେ ଯେ ଆପଣ କେବେ ଘରକୁ ଆସନ୍ତୁ, ସେ ମଧ୍ୟ ସମାନ ପରି ଭାବରେ ବହୁତ ଖୁସି ହେଲେ ଯେ ଆପଣ ଦୟାକରି ଆମ ଘରକୁ ପ୍ରଥମେ ଆସନ୍ତୁ। ଏଇ ଯେଉଁ ବଣ୍ଡିଂଟା ଏତେ ଲୋକ ବସିବା ଭିତରେ ଗୋଟିଏ ପରିବାର ସହିତ ବା ଗୋଟିଏ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର କାହିଁକି ଏତେ ବଣ୍ଡିଂ ହେଲା, ସମସ୍ତଙ୍କ ସହିତ ତ ଆଲୋଚନା ହେଇଛି, ତା ଭିତରେ କିଛି ଲୋକଙ୍କ ବ୍ୟବହାର ଆପଣଙ୍କୁ ବହୁତ ଭଲ ଲାଗିଛି, କିଛି ଲୋକଙ୍କ ବ୍ୟବହାର ଖରାପ ଲାଗିଛି, ଯାହା ସହିତ ଖରାପ ବ୍ୟବହାର ରହିଲା ଅଲଗା କଥା। ଗୋଟେ ଦୁଇଟି ପରିବାର ସହିତ ବା ଗୋଟେ ଗୋଟେ ଫ୍ୟାମିଲି ସହିତ ଆପଣଙ୍କ ଏତେ ବଣ୍ଡିଂ କାହିଁକି ହେଲା, ଆପଣଙ୍କ ଫୋନ୍ ନମ୍ବର, ମୋବାଇଲ୍ ନମ୍ବର, ପର୍ସନାଲ୍ ଆଡ୍ରେସ୍ ତାଙ୍କୁ ଦେଲେ ଏବଂ ଆସିବା ପାଇଁ ବହୁତ ଅନୁରୋଧ କଲେ, ତା କାରଣ ହେଉଛି ତାଙ୍କର ଯେଉଁ ମେଣ୍ଟାଲିଟି, ତାଙ୍କର ଯେଉଁ କଥାବାର୍ତ୍ତା ମେଣ୍ଟାଲିଟି, ତାଙ୍କର ଯେଉଁ ବିଚାରଧାରା ଏବଂ ଆପଣଙ୍କର ଯେଉଁ ବିଚାରଧାରା, ଏ ବିଚାରଧାରା ଉଭୟଙ୍କ ବିଚାରଧାରା ପରସ୍ପରକୁ ମନକୁ ପାଇଲା। ଯେହେତୁ ଦୁହିଁଙ୍କର ବିଚାରଧାରା ପରସ୍ପର ମନକୁ ପାଇଲା, ତେଣୁ ଆପଣ ଭାବିଲେ ଯେ ଅତି ଇଏ ଲୋକ ବହୁତ ଭଲ ଲୋକ, ଆଙ୍କ ସହିତ ଗୋଟେ ସମ୍ପର୍କ ରହିଲେ ଭବିଷ୍ୟତକୁ ଭଲ, ତେଣୁ ଆପଣ ତାଙ୍କୁ ଇନ୍ଭାଇଟେସନ୍ଟି କଲେ। ସେହିଭଳି ଭାବରେ ଜନ୍ମଜାତକରେ ସେହି କଥା ରହିଛି, ଯଦି ଆମେ ଗୁରୁତ୍ୱକୁ ଭାବରେ ଦେଖିବା, ଯଦି ଆମେ ତା ଭିତରେ ବି ଦେଖିବା, କେବଳ ଜାତକ ମେଳକ ଯେ ପୁଅ ଝିଅଙ୍କ ଭିତରେ ହୁଏ ନାହିଁ, ଦୁଇ ଜଣ ବନ୍ଧୁଙ୍କ ଭିତରେ, ଦୁଇ ଜଣ ବନ୍ଧୁ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେଠି ମଧ୍ୟ ଜାତକ ମେଳକର ଆବଶ୍ୟକତା ରହିଛି। କାରଣ ଦେଖିବେ ବହୁତ ସମୟରେ ପାର୍ଟନରସିପ୍ ବ୍ୟବସାୟ କରିକିରି କିଛି ଦିନ ପରେ ବ୍ୟବସାୟ ଭାଙ୍ଗିଯାଏ, ପରସ୍ପର ମତାନ୍ତର ମନାନ୍ତର ହୁଏ, ଯେଉଁ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥାଆନ୍ତି ସେମାନଙ୍କ ଭିତରେ କଳହ ଅଶାନ୍ତି ହୋଇକିରି ଚରମ ସୀମାରେ ପହଞ୍ଚିକିରି ପରସ୍ପର ସମ୍ପର୍କ ମଧ୍ୟ କଟିଯାଏ। ତେଣୁ ସେଠି ମଧ୍ୟ ଜାତକ ମେଳକ କରିକିରି ବା ଜାତକକୁ ତର୍ଜମା କରିକି ପାର୍ଟନରସିପ୍ରେ ଆଗକୁ ଯିବା ଉଚିତ। ତେଣୁ କେବଳ ବିବାହ ଯେଉଁମାନେ କରିବେ ସେ ଦାମ୍ପତ୍ୟ ଜୀବନ ପାଇଁ ଜାତକ ମେଳକ ତାହା ନାହିଁ, ଆପଣ ଯେଉଁ ଲୋକଙ୍କୁ ଫୋନ୍ ନମ୍ବରଟି ଦେଲେ, ଯାହାଙ୍କ ସହିତ ଭଲ ସମ୍ପର୍କ ଯେଉଁ ପରିବାର ସହିତ ରହିଲେ, ତାଙ୍କ ପରିବାରଙ୍କ ମୁଖ୍ୟ ସହିତ ବା ତାଙ୍କ ପରିବାର ଲୋକଙ୍କ ସହିତ ଆପଣଙ୍କର ଜନ୍ମ ଜାତକ ମିଶିଯିବ, ନିଶ୍ଚୟ କିଛିଟା ଭଲ ଖାପ ଖାଉଛି, ସେଥିପାଇଁ ଆପଣଙ୍କ ଆଇଡିଓଲୋଜି ଖାପ ଖାଉଛି, ମେଣ୍ଟାଲିଟି ଖାପ ଖାଉଛି, ଏବଂ ଆପଣ ତାଙ୍କୁ ନିମନ୍ତ୍ରଣ କଲେ ସେ ମଧ୍ୟ ସମ ପରିମାଣରେ ଆପଣଙ୍କୁ ଭଲ ପାଇଲେ, ସେ ମଧ୍ୟ ନିମନ୍ତ୍ରଣ କଲେ। ସେଭଳି ଭାବରେ ଆମେ ଯେତେବେଳେ ଜାତକକୁ ବିଚାର କରିବା, ବିବାହ ମେଳକକୁ ବିଚାର କରିବା, ବିବାହ ମେଳକରେ ସଦାବେଳେ ଗୋଟେ କଥା କୁହାଯାଏ, ଲଗ୍ନ ମୂଳମ୍ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ୍, ପ୍ରଥମ ହେଉଛି ଲଗ୍ନ। ଧରନ୍ତୁ ଆପଣଙ୍କର ପୁଅଟିଏ ଅଛି, ସେ ପୁଅର ଲଗ୍ନ ହେଉଛି ମେଷ ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ତେଣୁ ମଙ୍ଗଳଙ୍କର ମିତ୍ର ଗ୍ରହ କିଏ ନା, ମଙ୍ଗଳଙ୍କର ମିତ୍ର ଗ୍ରହ ହେଉଛନ୍ତି ଆପଣଙ୍କର ଚନ୍ଦ୍ର, ରବି, ବୃହସ୍ପତି। ଆପଣ ଜଣେ ମୀନ ଲଗ୍ନ ଝିଅ ସହିତ ବିବାହ କଲେ, ଧନୁଲଗ୍ନ ଝିଅ ସହିତ ବିବାହ କଲେ, ଯାହାର ଅଧିପତି ହେଉଛନ୍ତି ବୃହସ୍ପତି, ମଙ୍ଗଳ ବୃହସ୍ପତି ମିତ୍ର, କର୍କଟ ଲଗ୍ନ ପୁଅ ସହିତ ବିବାହ କଲେ ଅଧିପତି ଚନ୍ଦ୍ର ମିତ୍ର, ସେଇ ମେଷ ଲଗ୍ନ ବା ବିଛା ଲଗ୍ନ ପିଲା ସହିତ ବିବାହ କଲେ ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ, ସମାନ ଅଧିପତି, ବା ସିଂହଲଗ୍ନ ପିଲା ସହିତ ବିବାହ କଲେ ଅଧିପତି ହେଉଛନ୍ତି ରବି। ତ ସେଇ ପୁଅ ଝିଅଙ୍କର ଯେହେତୁ ଲଗ୍ନାଧିପତି ପରସ୍ପରର ମିତ୍ର, ତେଣୁ ସେମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ନିଶ୍ଚୟ ରହିବ, ତାଙ୍କ ଭିତରେ ନିଶ୍ଚୟ ଗୋଟେ ବଣ୍ଡିଂ ଜାତ ହେବ, ଯେଉଁ କହନ୍ତି ଭାବର ଆଦାନ ପ୍ରଦାନ ବା ଭଲ ପାଇବା ଜାତ ହେବ। ସେହିଭଳି ରାଶ୍ୟାଧିପତି ପରସ୍ପର ମିତ୍ର ହେବା ଦରକାର। ଯେତେବେଳେ ଆପଣ ଜାତକ ମେଳ କରୁଛନ୍ତି, ସେତେବେଳେ ଆମେ ଅନେକ ସମୟ ଦେଖୁ ଦଶ ମେଳକ ବହୁତ ଲୋକ କରନ୍ତି, ସେ ଦଶ ମେଳକ ଆପଣ କହିପାରିବେ ଗୋଟେ ସାଧାରଣ ମେଳକ, ଗୋଟେ ପାସ୍ ମାର୍କ ହୋଇପାରେ, କିନ୍ତୁ ଗୋଟେ ଡିଷ୍ଟିଙ୍କସନ୍ ମେଳକ ଆମେ ଏଇଟା ହେଲା ନାହିଁ, ଗୋଟେ ଅତି 60% ଏଭବ୍ରୁ ଅଧିକ ମ୍ୟାଚିଂ କଲେ ଆମେ କହିବା ଗୋଟେ ବହୁତ ଭଲ ମେଳକ, ଆଦର୍ଶ ମେଳକ ହେଲା। ତେଣୁ ଯଦି ଗୋଟେ ବିବାହ, ତ ଆପଣଙ୍କର ବାଲିଘର ନୁହଁ ଆଜି ବିବାହ ହେଲା କାଲି ଭାଙ୍ଗିଗଲା, ବିବାହ ହେଉଛି ଲାଇଫ୍ ଲଙ୍ଗ୍। ଶାସ୍ତ୍ରରେ ବି କୁହାଯାଏ ୱାଇଫ୍ ଇଜ୍ ନଟ୍ ନେସେସରି ଇନ୍ ୟଙ୍ଗ ଡେଜ୍ ବଟ୍
ୱାଇଫ୍ ଇଜ୍ ମୋଷ୍ଟ ନେସେସରି ଇନ୍ ଓଲ୍ଡ ଏଜ୍, କାହିଁକି କୁହାଗଲା ଏଇ କଥାଟି। ଏଠି ୟଙ୍ଗ ଏଜ୍ରେ ସ୍ତ୍ରୀ ଯେତିକି ଆବଶ୍ୟକ ନାହିଁ, ବାର୍ଦ୍ଧକ୍ୟ ସମୟରେ ସ୍ତ୍ରୀକୁ ଚିହ୍ନିବ ବୋଲି କଥାରେ ଅଛି। ବାର୍ଦ୍ଧକ୍ୟ ସମୟରେ ଯେତେବେଳେ ଆପଣଙ୍କୁ ବୟସ ହୋଇଯାଇଥିବ 75-80, ଆପଣଙ୍କ ସ୍ତ୍ରୀଙ୍କୁ ବୟସ ହୋଇଯାଇଥିବ 68-72, ପିଲାମାନେ ସବୁ ସେଟେଲ୍ ହୋଇଥିବ ବିଦେଶରେ, ସେତେବେଳେ ଆପଣ ପାଣି ଗ୍ଲାସ୍ଟେ ମାଗିଲେ ଆପଣଙ୍କ ସ୍ତ୍ରୀଙ୍କର ଆଣ୍ଠୁ ଦରଜ ଥିବ କି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଥିବ, ତଥାପି ପାଣି ଗ୍ଲାସ୍ଟେ ହାତ ଥରେ ଥରେ ଆଣିକି ଦେବେ, ଦେଟ୍ ଇଜ୍ କୋଲ୍ଡ ଟ୍ରୁ ଲଭ୍। ସେଇଟା ହିଁ ପ୍ରକୃତ ଭଲ ପାଇବା। ଆଜିର ସମୟରେ ଭଲ ପାଇବାର ସଂଜ୍ଞା ଅଲଗା ପିଲାମାନଙ୍କ ପାଇଁ। ତେଣୁ ଏଇ ଯେଉଁ ଭଲ ମ୍ୟାଚିଂ ବା ଆଦର୍ଶ ମେଳକ ଯଦି ଜାତକରେ ହେଲା, ଆମେ ଯଦି ଟପିକ୍ ଉପରକୁ ଆସିବା, ରାଶ୍ୟାଧିପତି ପରସ୍ପର ମିତ୍ର, ଲଗ୍ନାଧିପତି ପରସ୍ପର ମିତ୍ର, ଆପଣ ଜାଣନ୍ତୁ ସେଇଠି ଆପଣଙ୍କର 30-40% ଜାତକ ମିଶିଗଲା, ମ୍ୟାଚ୍ ହୋଇଗଲା। ତେଣୁ ତାକୁ ଆଗ ଗୁରୁତ୍ୱ ଦେବେ। ଯଦି ବିପରୀତ ଧର୍ମର ଲଗ୍ନ ସହିତ ବିବାହ କରିବେ ବା ଲଗ୍ନରେ ବିପରୀତ ଧର୍ମର ଲୋକମାନେ ଗ୍ରହ ବସିଥିବେ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଉଦାହରଣ ଭାବରେ ବୁଝିବା, ଆପଣଙ୍କ ଝିଅର ଲଗ୍ନ ହେଉଛି ମେଷ ଲଗ୍ନ ଏବଂ ଲଗ୍ନରେ ବସିଛନ୍ତି ମଙ୍ଗଳ, ଆଉ ଯେଉଁ ପିଲା ସହିତ, ଯେଉଁ ପୁଅ ସହିତ ବିବାହ କଲେ ସେ ପିଲାର ହେଉଛି ଧରନ୍ତୁ ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନରେ ବସିଛନ୍ତି ବୁଦ୍ଧ, ଆପଣଙ୍କର ଯେତେ ବି ବାକି ଗ୍ରହ ସୁଝିଥାନ୍ତୁ, ଯେତେ ବି ଆପଣଙ୍କ ନାକ୍ଷତ୍ରିକ ମେଳକ ହେଉ, ନାଗନାଡ଼ି ଦୋଷ ନଥାଉ, ଯାହା ବି ଥାଉ, ଯଦି ସେ ଜାଗାରେ ବିବାହ କରିବେ ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ଡିଭୋର୍ସ ସୁନିଶ୍ଚିତ, ବିଚ୍ଛେଦ ସୁନିଶ୍ଚିତ। କାରଣ ଦୁଇ ଜଣଙ୍କର ଲଗ୍ନ ବିରୋଧାତ୍ମକ ଲଗ୍ନ, ଲଗ୍ନରେ ବିରୋଧାତ୍ମକ ଅଧିପତି ବସିଲେ। ସେହିଭଳି ଗୋଟେ ପୁଅର ଜାତକରେ ଲଗ୍ନରେ ମଙ୍ଗଳ ଏବଂ ଆଉ ଗୋଟେ ଝିଅର ଜାତକରେ ଲଗ୍ନରେ ଶନି, ଏ କ୍ଷେତ୍ରରେ ମଧ୍ୟ ବିରୋଧାତ୍ମକ ହୋଇଗଲା। ତେଣୁ ଆପଣ ଲଗ୍ନରେ ବସିଥିବା ଗ୍ରହ ଏବଂ ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଏମାନେ ଯଦି ମିତ୍ର ବସିଗଲେ ତାହେଲେ ବାକି ଜଗ ଯେଉଁ ଅସୁବିଧା ଥିବ ଜାତକରେ, ମଙ୍ଗଳ ଦୋଷ ଅଛି, କାଳସର୍ପ ଦୋଷ ଅଛି, ଇଏ ବି ବହୁତ ସମସ୍ୟା ଥାଏ ଜାତକରେ, ଅନ୍ୟାନ୍ୟ ଅସୁବିଧା ଅଛି, ତାହେଲେ ମଧ୍ୟ ସମସ୍ୟା ଥିଲେ ମଧ୍ୟ ଗୋଟେ ରିସର୍ଚ୍ଚରୁ ଦେଖାଯାଇଛି, କାରଣ ଏଇ ଗଣମାଧ୍ୟମରେ ମୋର 24 ବର୍ଷ ହୋଇଗଲା ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ପ୍ରୋଗ୍ରାମ କରିବା, ଶୋ କରିବା, ଅନେକ ଜାତକ ଦେଖିଛି, ମୋ ନିଜର ଏକ୍ସପିରିଏନ୍ସରେ ମୁଁ ଦୃଢ଼ତାର ସହିତ କହୁଛି, ଯଦି ଅନ୍ୟାନ୍ୟ କିଛି ବି ଦୋଷ ଥାଏ, ମଙ୍ଗଳ ଦୋଷ, ଅନ୍ୟାନ୍ୟ ଦୋଷ, କିନ୍ତୁ ଲଗ୍ନପତି ରାଶ୍ୟାଧିପତି ଲଗ୍ନରେ ବସିଥିବା ଉଭୟଙ୍କର ପୁଅ ଝିଅ ଲଗ୍ନ ଯଦି ମିତ୍ର ଥାନ୍ତି ତାହେଲେ ସାଧାରଣ ସମସ୍ୟା ଟିକେ ହେଇପାରେ, କିନ୍ତୁ ଗୁରୁତ୍ୱର ସମସ୍ୟା ଆଡ଼କୁ ଯିବ ନାହିଁ। ଉଭୟଙ୍କ ଭିତରେ ଗୋଟେ ବଣ୍ଡିଂ ରହିବ, ମ୍ୟାଚିଂ ରହିବ, ଏମିତି ତ ଦାମ୍ପତ୍ୟ କଳହ ବସିବ, ଏମିତି ତ ପାରିବାରିକ ଜୀବନରେ କଳହ ରହୁଛି। ତେଣୁ ଜାତକ ମେଳକର ଗୁରୁତ୍ୱ ସଦାବେଳେ ଅଛି। ଇଏ ହେଉଛି ଲଗ୍ନ ରାଶ୍ୟାଧିପତି ଏବଂ ଲଗ୍ନରେ ବସିଥିବା ଗ୍ରହ ମିତ୍ର ହେବା ଦରକାର, ଏଇଟା ପ୍ରଥମ ନିୟମ। ଏବଂ ଏଇ ନିୟମଟି 50% ଧରନ୍ତୁ, 40-50% କାମ କରିଥାଏ, ଏହାକୁ ପ୍ରଥମ ଗୁରୁତ୍ୱର ସହିତ ବୁଝିବା ଦରକାର। ତାପରେ ବାକି ଗ୍ରହଙ୍କର ଅବସ୍ଥିତି ଦେଖିବେ। ଧରନ୍ତୁ ଆପଣଙ୍କ ପୁଅ ଜାତକରେ ଅଛି ସପ୍ତମ ଏଷ ନୀଚ ଅଛି, ସପ୍ତମାଧିପତି ନୀଚ ଅଛି, ସପ୍ତମାଧିପତି ଗ୍ରହକୁ ପାପ ଗ୍ରହ ଦେଖୁଛନ୍ତି, ତା ମାନେ ବିବାହ ପରେ କିଛି ସମସ୍ୟା ରହିବ, ସପ୍ତମ ସ୍ଥାନଟି ବାଧିତ ହୋଇଛି, ଦାମ୍ପତ୍ୟ ସୁଖରୁ କିଛି ବଞ୍ଚିତ ହୋଇପାରେ, ସ୍ତ୍ରୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଏ ସମସ୍ତ କଥା ପୁଅ ଜାତକରେ ଅଛି। ମାତ୍ର ଯେଉଁ ଝିଅଟି ବିବାହ କରିବେ ସେ ଝିଅର ଲଗ୍ନାଧିପତି ଉଚ୍ଚ ଅଛି, ଲଗ୍ନ ହେଉଛି ଶରୀର ମନୋବଳ, ସେ ଉଚ୍ଚ ଅଛି, ତା ମାନେ ସେ ପୁଅ ଜାତକରେ ଯଦ୍ୟପି ଝିଅ ରଗିଣା ବା ବହୁ ରଗିଣା ଯୋଗ ଦେଖାଉଛି, କିନ୍ତୁ ବହୁ ଜାତକରେ ଲଗ୍ନପତି ଉଚ୍ଚ ଅଛି, ଲଗ୍ନରେ ପାପଗ୍ରହ ନାହାନ୍ତି, ତାହେଲେ ବହୁ ନିରୋଗୀ ହୋଇଗଲା। ତ ପୁଅ ଜାତକରେ ଥିବା ଭାଗ୍ୟକୁ ଜାତକ ମେଳକ କରିବା ଦ୍ୱାରା ଆପଣ ରଗିଣା ସ୍ତ୍ରୀଟେ ଭାଗ୍ୟରେ ଲେଖାହେଇଛି, ମାତ୍ର ଗୋଟେ ନିରୋଗୀ ଏବଂ ମାନେ ଉତ୍ତମ ସ୍ୱାସ୍ଥ୍ୟବାନ ଝିଅଟି ଆପଣ ତା ସହିତ ବିବାହ କଲେ, ଯେଉଁଟାକି ପୁଅର ଯେଉଁ ସମସ୍ୟା ଥିଲା ସେ ସମସ୍ୟାଟି ଜାତକ ମେଳକ ଦ୍ୱାରା କଟିଗଲା। ପୁଅ ଜାତକରେ ଧରନ୍ତୁ ଅଛି ଆପଣ ଧନାଧିପତି ନୀଚ ଅଛି, ଧନର ଗ୍ରହଟି ନୀଚ ଅଛି, ତା'ର ଜାତକରେ ଆମେ ଦେଖିବା ଧନଗ୍ରହ ନୀଚ ହେଲେ ବା ଧନାଧିପତି ଲାଭାଧିପତି ନୀଚ, ବୃହସ୍ପତି ଦୁର୍ବଳ, କିନ୍ତୁ ଯେଉଁ ବହୁଟି ଆପଣ କଲେ ଜାତକ ମେଳକ କରିକିରି ସେ ବହୁର ଧନାଧିପତି ଗ୍ରହ ଉଚ୍ଚ, ମିତ୍ର ଗୃହସ୍ଥ, ଧନକାରକ ଗୁରୁ ସହିତ ଯୁକ୍ତ ବା ବୃହସ୍ପତି ଜାତକରେ ଉଚ୍ଚସ୍ଥ ଏବଂ ବୃହସ୍ପତି ଯୋଗକାରକ ସେ ଲଗ୍ନ ପାଇଁ, ସେ ଝିଅର ଧରନ୍ତୁ ଲଗ୍ନ ମେଷ ଲଗ୍ନ ବା କର୍କଟ ଲଗ୍ନ ବା ଆପଣଙ୍କର ଧନୁ ଲଗ୍ନ ମୀନ ଲଗ୍ନ, ଏପରି ସ୍ଥିତିରେ ପୁଅ ଜାତକରେ ଆର୍ଥିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ବହୁ ପାଇଁକା ଆପଣଙ୍କ ପୁଅର ଆର୍ଥିକ ସ୍ଥିତି ବହୁତ ମଜବୁତ ହୋଇଯିବ। ତେଣୁ ଜାତକ ମେଳକ ପରମ୍ପରା କାହିଁକି ଶାସ୍ତ୍ର ଆରମ୍ଭ ବହୁ ଯୁଗ ଆରମ୍ଭରୁ କାହିଁକି ରହିଛି, ଯେ ଜାତକ ମେଳକ କଲେ ଆମ ପୁଅ ପାଖରେ ଯଦି କିଛି ଦୁର୍ବଳତା ରହିଛି ତାହେଲେ ଆମେ ସେ ଦୁର୍ବଳତା ଅନ୍ୟ ଝିଅ ପାଖରେ ସେ ଦୁର୍ବଳତାକୁ କାଟିଦେଲେ ତା ସେ ଗ୍ରହଗୁଡ଼ିକ ଯଦି ଉଚ୍ଚ ଥିବେ ସେ 10ଟି ବା ସେ 10ଟି ମାଫ୍ ହୋଇଯିବ। ଉଭୟଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ରହିବ, ଉଭୟଙ୍କ ଭିତରେ ସମ୍ପର୍କ ଭଲ ରହିବ। ଆମ ପୁଅ ଜାତକରେ ଯେଉଁ ଦୁର୍ବଳତା ରହିଛି ଯଦି ଝିଅ ପାଖରେ ସେ ଦୁର୍ବଳତା ନଥିବ ଏବଂ ସେ ଗ୍ରହଗୁଡ଼ିକ ଉଚ୍ଚ ହୋଇଥିବେ ତାହେଲେ ସେ ମ୍ୟାନେଜେବଲ୍ ହୋଇଯିବ।
ଆପଣ ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ହେବେ, ଶେଷରେ କହିବି, ଏଇଟା ତ ଆପଣ ଜାଣିଛନ୍ତି ଆପଣମାନେ, ସୃଷ୍ଟିର ପ୍ରତ୍ୟେକ ଜିନିଷ କାଲକୁଲେସନ୍ରେ ଚାଲେ, ପ୍ରତ୍ୟେକ ଜିନିଷ। H2O ଆପଣଙ୍କର ଦୁଇଟା ହାଇଡ୍ରୋଜେନ୍ ଏବଂ ଗୋଟେ ଅକ୍ସିଜେନ୍, ତେଣୁ ସବୁ ଜିନିଷର ଗୋଟେ କାଲକୁଲେସନ୍ ଅଛି। ଯଦି ଆପଣଙ୍କ ଝିଅ ଜାତକରେ ବା ଆପଣଙ୍କ ପୁଅ ଜାତକରେ କିଛିଟା ଜିନିଷ ଦୋଷ ଅଛି, ଜାତକ ମେଳକ କରିବା ଦ୍ୱାରା ସାମ୍ନା ଲୋକର ସେ ଦୋଷଟା ଯଦି ନଥିବ ଏବଂ ସେ ଗ୍ରହଗୁଡ଼ା ଯଦି ଉଚ୍ଚ ଥିବେ ତାହେଲେ ଖଣ୍ଡନ ହୋଇଥାଏ। ସେଥିପାଇଁ ଜାତକ ମେଳକକୁ ସଦାବେଳେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ବିଷୟରେ ତ କେବେ ଆମେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରିବା, କିନ୍ତୁ ମୌଖିକ କଥା ମୁଁ ଆପଣଙ୍କୁ କହିଲି ବା ସଂକ୍ଷେପରେ ଆପଣଙ୍କୁ କହିଲି ଯେ ରାଶ୍ୟାଧିପତି ଲଗ୍ନାଧିପତି ଏବଂ ଲଗ୍ନରେ ବସିଥିବା ଉଭୟଙ୍କର ପତି ପତ୍ନୀଙ୍କର ଗ୍ରହ ଯଦି ମିତ୍ର ଥିବେ ତାହେଲେ ଆପଣ ଜାଣିବେ ଯେତେ ବି ଜୀବନରେ ବାଧା ଆସୁ ସ୍ୱାମୀ ସ୍ତ୍ରୀ ଅଲଗା ହେବେ ନାହିଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଣ୍ଡିଂ ରହିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି କଟିବ ସେ ସମ୍ପର୍କରେ। ମେଷ ରାଶି, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କିଛି ଅଧିକା ପାଇବାର ଆଶା ମନ ଭିତରେ ଜାତ ହୋଇପାରେ ବା କୌଣସି ଦ୍ରବ୍ୟକୁ ଆପଣ ଲକ୍ଷ୍ୟ କରି ପାଇବା ପାଇଁ ଚିନ୍ତା କରିପାରନ୍ତି। କର୍ମଜୀବନ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କି ଇନଭେଷ୍ଟମେଣ୍ଟ ହୋଇଯିବ ଅଧିକା ଇନଭେଷ୍ଟମେଣ୍ଟ କଲେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ମା' ଦୁର୍ଗାଙ୍କ ନିକଟରେ 9 ଆପଣ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି, ପାରିବାରିକ ଜୀବନରେ ଯେଉଁ ବାଧା ବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମାଆଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ପରିଲକ୍ଷିତ ହେବ। ଆପଣଙ୍କର ବହୁଦିନରୁ ଅଟକି ରହିଥିବା କାର୍ଯ୍ୟ ଆଜି ଦିନରେ ସମାଧାନ ହେବ। କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସାମାନ୍ୟ ଦହି ଖାଇ ବା ଚାମୁଚେ ଦହି ଖାଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆପଣଙ୍କ ଦିନଟି ମଧ୍ୟମ ରହିବ। ମାତ୍ର ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟରୁ ଭଲ 2 ରୋଜଗାର କରିବେ। ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ସେମାନେ ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହେବେ। ଯେଉଁମାନେ IT ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ଲାଭ କରିବେ, ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଆଜି ବହୁ ଷ୍ଟ୍ରଙ୍ଗ ରହିବେ ବା ମନୋବଳ ଆପଣଙ୍କର ଦୃଢ଼ ରହିବ। ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧିତ କରିବେ। ପାରିବାରିକ ଜୀବନରେ ଯେଉଁ ବାଧା ବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଅନ୍ୟର ମନକୁ ଆପଣ ଜିଣିପାରିବେ ବା ଅନ୍ୟର ମାଇଣ୍ଡକୁ ଆପଣ ରିଡ୍ କରିପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ବା ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ମନ ବଢ଼ିବ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ସନ୍ତାନ କାର୍ଯ୍ୟକଳାପ ଆପଣମାନଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ ବା ସନ୍ତାନଙ୍କ ଚିନ୍ତା ଥିଲେ ତାହା ଦୂରୀଭୂତ ହେବ।
ଶୁଭରଙ୍ଗ ହିସାବରେ ହଳଦୀ, ଧଳା ଏବଂ କମଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିଛି କ୍ଷୀରରେ ମିଶ୍ରି ମିଳାଇ ଅର୍ପଣ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହା ଆଜି ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଲାଭପ୍ରଦ ରହିବ। ବକିଆ ଥିବା ଅର୍ଥରାଶି ଆଜି ଆପଣ ପାଇପାରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କିଛି ଋଣ ପାଇଁ ଆବେଦନ କରିଥିଲେ ଆପଣଙ୍କ ଋଣ ମଞ୍ଜୁର ହୋଇଯିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ସରକାରୀ କର୍ମଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ନୂତନ ସୁଯୋଗ ବା ଅପରଚ୍ୟୁନିଟି ଆଣିଦେବ। ଆପଣଙ୍କ ପାଇଁ ଶୁଭରଙ୍ଗ ଲାଲ, ହଳଦୀ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ରକ୍ତ ଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ପାରିବାରିକ ଜୀବନ ସୁଖପ୍ରଦ ହେବ। ବୃତ୍ତି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜର ରୁଚି ସମ୍ବନ୍ଧିତ କାର୍ଯ୍ୟ ଯେଉଁଟା ଆପଣଙ୍କୁ ଭଲ ଲାଗେ ସେଭଳି କିଛି କାମ ଆଜି କରିବେ ବା ରୁଚିକର ଖାଦ୍ୟ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଦିନଟି ଶୁଭରେ କଟୁଥିବାରୁ କୌଣସି ଶୁଭକର୍ମକୁ ଆରମ୍ଭ କଲେ ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା' ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା' ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ କାତ୍ୟାୟିନୀ ଦେବୈ ଚ ବିଦ୍ମହେ କନ୍ୟା କୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶିର ବ୍ୟକ୍ତି ବିଶେଷ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଶାରୀରିକ ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜ ଅତି ଆପଣାର ଲୋକ ବା ଅନ୍ତରଙ୍ଗ ଲୋକ ଆପଣଙ୍କ ସହିତ ଛଳନା କରିପାରେ, ଜଗି ରଖି ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ଆଲର୍ଜି, ମହିଳାମାନଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଯାଉନଥିବାରୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଥିଲେ ପ୍ରପର୍ଲି ପ୍ରିପେୟାର ହୋଇକି ଆପଣଙ୍କୁ ଯିବାକୁ ପଡ଼ିବ। ଶୁଭରଙ୍ଗ ଆପଣଙ୍କ ପାଇଁ ଧଳା, ସବୁଜ, ଗୋଲାପି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ପୂର୍ବରୁ ଅଧା ଅଧୁରା ଅଟକି ରହିଥିବା କାର୍ଯ୍ୟକୁ ଆଜି ଦିନରେ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚୟ ତାହା କମ୍ପ୍ଲିଟ୍ ହୋଇଯିବ ବା ପୂର୍ଣ୍ଣାଙ୍ଗ ହୋଇଯିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବା ଭାଇ ଭାଇ ମଧ୍ୟରେ ଉତ୍ତମ ସମ୍ପର୍କ ଦେଖାଦେବ। ଭାଇ ବା ଭଉଣୀଙ୍କଠାରୁ ସାହାଯ୍ୟ ଉପହାର ପାଇ ପ୍ରାପ୍ତି କରିବେ। ଘରକୁ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଇନ୍ଭାଇଟେସନ୍ କାର୍ଡ଼ ଆପଣଙ୍କୁ ଆସିପାରେ ବା ନିମନ୍ତ୍ରଣ ପତ୍ର ଆସିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଶୁଭରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଗୋଲାପି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3-9 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ ଆପଣ କିଛି ଅପରାଜିତା ଫୁଲ ବା ବିଶେଷ କରି 7 ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯାହା ବାଧା ବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ହେବ। ଉଚ୍ଚ ପଦାଧିକାରୀଙ୍କର ମନ ଜିଣିପାରିବେ।
ଆଜି ଦିନରେ ସହକର୍ମୀଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଯେଉଁମାନେ କର୍ମଜୀବୀ ମହିଳା ବା ଗୃହିଣୀ, ସେମାନେ ନିଜ ଦକ୍ଷତାକୁ ପ୍ରତିପାଦିତ କରି ଆଜି ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। କୌଣସି କାର୍ଯ୍ୟ ଅଧାର ଅଟକିଥିଲେ ତାକୁ ଆଜି ଆପଣ ଆରମ୍ଭ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ବା ଯେକୌଣସି ନୂତନ କର୍ମକୁ ଆରମ୍ଭ କରନ୍ତୁ, ଅୟମ ଆରମ୍ଭ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଆପଣଙ୍କର ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3 ବ୍ୟବହାର କରନ୍ତୁ। ଶୁଭତା ପ୍ରାପ୍ତି ପାଇଁ ବା ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ ସେ ସମ୍ପର୍କରେ ଜାଣିବା। ମକର ରାଶି, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅର୍ଥ ଆପଣ ପ୍ରାପ୍ତି କରିବେ। ଉପହାର ସୂତ୍ରରେ କିଛି ଦ୍ରବ୍ୟ ମିଳିପାରିବ ଆପଣଙ୍କୁ। ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ନିଜ ଅନ୍ତରର କଥା ଆପଣ ଅନ୍ୟମାନଙ୍କ ପାଖରେ ସେୟାର କରିବା ପାଇଁ ସୁଯୋଗ ପାଇବେ ବା ଅତି ଆପଣା ଲୋକଙ୍କ ସହିତ ସେୟାର କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଲେଖାପଢ଼ାର ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଗୃହସ୍ଥ ଜୀବନ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଯେକୌଣସି ଶୁଭ କାର୍ଯ୍ୟ, ବିଶେଷ କରି ମାଙ୍ଗଳିକ କାର୍ଯ୍ୟ ବା ଧାର୍ମିକ କାର୍ଯ୍ୟର ଆରମ୍ଭ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ଆପଣଙ୍କର ବଟର୍ କଲର୍ ବା ଲହୁଣୀ କଲର୍ ବା ଘିଅ କଲର୍ ଆମେ କହିପାରିବା, ଘିଅ କଲର୍ ଏବଂ ଖଇର କଲର୍ର ରଙ୍ଗକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କାଳୀ ଗାଈର ସେବା ଯତ୍ନ ନିଅନ୍ତୁ। କୌଣସି କାଳୀ ଗାଈକୁ ଘାସ ବା ଘାସ ସହିତ ସାମାନ୍ୟ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦିନଟିରେ ଦେଖାଦେବ। ଗୁପ୍ତ ଶତ୍ରୁଙ୍କ ଯୋଗୁଁ ମନ ବିଚଳିତ ହେବ, ଅନ୍ୟକୁ ସାହାଯ୍ୟ କରି ନିଜେ ପସ୍ତାଇବାକୁ ପଡ଼ିପାରେ। ଆଜି ଦିନରେ ଜଗି ରଖି ଚଳନ୍ତୁ, ବିଶେଷ କରି ଯାନବାହନରେ ଦୁର୍ଘଟଣା ଥିବାରୁ ଜଗି ରଖି ଚଳନ୍ତୁ, ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ଅଶାନ୍ତି ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଶୁଭରଙ୍ଗ ହିସାବରେ ସବୁଜ, ଆପଣଙ୍କର ବାଇଗଣୀ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରକୁ ଯାଆନ୍ତୁ, ଦୂର ସ୍ଥାନକୁ ଯାଆନ୍ତୁ, ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। ମୀନ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ଗାଁରେ କିମ୍ବା ଆପଣଙ୍କର ସୋସାଇଟିରେ କିଛି କାମକୁ ନେଇ ଆପଣ ନେତୃତ୍ୱ ନେଇପାରନ୍ତି ବା ଆଗଭର ହୋଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଥଣ୍ଡା, ପିତ, ବାତ ଆଦି ସମସ୍ୟା ଥିଲେ ତା'ର ସମାଧାନ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ ଶୁଭପ୍ରଦ ପାଇବେ, ଶୁଭଫଳ ପ୍ରାପ୍ତି କରିବେ, ଅନ୍ୟମାନଙ୍କଠାରୁ ପ୍ରଶଂସା ପାଇବେ। ରାଜନୈତିକ ବ୍ୟକ୍ତିବିଶେଷ ସାମାନ୍ୟ ଚିନ୍ତାରେ ଦିନଟିକୁ ଅତିବାହିତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଆପଣଙ୍କର ଗୋଲାପି, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଚନ୍ଦନରେ କିଛି କେଶର ମିଶାଇ ତାକୁ ଘରି କପାଳରେ ବା ଗଳାରେ ଲଗାଇ ତିଳକ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।